ଆଇଡିବିଆଇ ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି ନେଇ ଆସନ୍ତା ମାସ 27 ତାରିଖରେ ବ୍ୟାଙ୍କ ସଂଘଗୁଡ଼ିକ ଧର୍ମଘଟକୁ ଓହ୍ଲାଇବେ। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ସଂଘ ପକ୍ଷରୁ ଶୁକ୍ରବାର ନେଇ ଘୋଷଣା କରାଯାଇଛି। ଦୁଇ ସଂଘ ଏକ ମିଳିତ ବିବୃତିରେ ଦର୍ଶାଇଛନ୍ତି ଯେ, କର୍ମଚାରୀଙ୍କ ଦରମା ବୃଦ୍ଧି ବାବଦରେ ସେମାନେ ବାରମ୍ବାର ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜମେଣ୍ଟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। କିନ୍ତୁ ଏହି ଦାବି ପ୍ରତି କୌଣସି ପକ୍ଷରୁ ସକାରାତ୍ମକ ଜବାବ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଆମେ ଡିସେମ୍ବର 27ରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛୁ। ବିବୃତି ମୁତାବକ, ଆଇଡିବିଆଇ କର୍ମଚାରୀଙ୍କ ଦରମା 2012 ନଭେମ୍ବରଠାରୁ ସଂଶୋଧନ ହୋଇନାହିଁ। ଦରମା ସଂଶୋଧନ ଦାବିରେ ଆଇଡିବିଆଇ କର୍ମଚାରୀମାନେ ଅକ୍ଟୋବରରେ 2 ଦିନ ଧରି ଧର୍ମଘଟ କରିଥିଲେ, କିନ୍ତୁ କିଛି ଫଳ ହୋଇନଥିଲା। ତେଣୁ ସମସ୍ତେ ପୁଣି ଥରେ ଧର୍ମଘଟ କରିବାକୁ ଡିସେମ୍ବର 27ରେ ଡାକରା ଦେଇଛନ୍ତି। ଏହିପରି ଭାବେ ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଖବର।